କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ମନେ ରଖନ୍ତୁ, କୌଣସି ଖରାପ ଉଦ୍ଦେଶ୍ୟରେ ଆପଣ ଏହି ବଶୀକରଣ ମନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ, କାରଣ ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଜୀବନସାରା ପାଇଁ ଆପଣଙ୍କର ହୋଇଯିବ ଓ ଆପଣ ତା'ଠାରୁ ନିଜ ମନ ମୁତାବକ କାମ କରିପାରିବେ। ତେଣୁ ଆପଣ ଭାବିଚିନ୍ତି ଏହି ମନ୍ତ୍ର ପ୍ରୟୋଗ କରିବେ। ଯଦି ଆପଣ କାହାକୁ ସତ ପ୍ରେମ କରୁଛନ୍ତି ବା ବହୁତ ଦିନ ହେଲା କାହାକୁ ଭଲ ପାଉଛନ୍ତି ଆଉ ନିଜର ମନ କଥା କହିପାରୁନାହାନ୍ତି, ତେବେ ଏହି ବଶୀକରଣ ମନ୍ତ୍ର ପ୍ରୟୋଗ କରିପାରିବେ। ତେବେ ଆପଣ କିପରି ଏହି ବଶୀକରଣ ବିଧି କରିବେ, ମୁଁ ଆପଣଙ୍କୁ କହିବି। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ଓ ନିଜକୁ ଶୁଦ୍ଧ କରି ଆପଣ ଏହି ବଶୀକରଣ ବିଧିଟି କରିବେ। ତେବେ ପ୍ରଥମେ ଆପଣ 2ଟି ଲବଙ୍ଗ ଓ କିଛି ଅରୁଆ ଚାଉଳ ଆଣନ୍ତୁ। ତାପରେ ଚାଉଳ ଓ ଲବଙ୍ଗରେ ଏହିପରି ଛୁଆନ୍ତୁ। ଧ୍ୟାନର ସହିତ ଦେଖନ୍ତୁ କିପରି ହେଉଛି। ତାପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ସେହି ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାଏ ଆମୁକମ୍ ମମ୍ ବଶ୍ୟମ୍ କୁରୁକୁରୁ ସ୍ୱାହା। ମନ୍ତ୍ରଟି ଜପ କରିସାରିବା ପରେ ସେ ଚାଉଳ ଓ ଲବଙ୍ଗରେ ଫୁଙ୍କି ଦିଅନ୍ତୁ। ଏହିପରି ଆପଣ ଲଗାତାର 308 ଥର ଜପ କରିବେ। ଏଠାରେ ଆମୁକମ୍ ଜାଗାରେ ସେ ଝିଅ ବା ମହିଳାର ନାମ କୁହନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେ ଚାଉଳ ଓ ଲବଙ୍ଗକୁ କାଗଜରେ ମୋଡ଼ି ନିଜ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ତାପରେ ସକାଳୁ ଉଠି ସେ ଚାଉଳ ଓ ଲବଙ୍ଗକୁ ସେ ଝିଅ ବା ମହିଳାର ଘର ସାମ୍ନାରେ ଫୋପାଡ଼ି ଦିଅନ୍ତୁ। ଏହି ବିଧିଟି କରିବାର ମାତ୍ର ଗୋଟେ ଦିନ ଭିତରେ ବଶୀକରଣ ପୂରା ହେବ। ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଏମିତି ପାଗଳ ହେବ କି ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନରାତି ଆପଣଙ୍କ କଥା ଭାବିବ ଓ ଆପଣ ସେ ଝିଅଟାରୁ ନିଜ ମନ ମୁତାବକ କାମ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ଫ୍ରେଣ୍ଡସ୍, ଏମିତି ବଶୀକରଣ ମନ୍ତ୍ର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।